ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं ସର୍ବଲୋକୈକନାଥମ୍। ଆଜି ଓଡ଼ିଶାର, ଓଡ଼ିଶା ବାହାରେ ଥିବା ଅଗଣିତ ଭାଇ ଭଉଣୀ, ସାଧୁସନ୍ଥ, ମଉସା ମାଉସୀ ସମସ୍ତଙ୍କୁ ମୁଁ ଏହି ପାବନ ଆସରକୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ମଥା ନୁଆଁ ପ୍ରଣାମ କରୁଛି। ଆଜି ଏକ ସୁନ୍ଦର କଥାବସ୍ତୁ ଉପରେ ଆଲୋଚନା କରିବା। ଆପଣମାନେ ଜାଣନ୍ତି, ଓଡ଼ିଶା ଲୋକକଳା ମଧ୍ୟରେ ପାଲା କଳାର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ଏହା ଓଡ଼ିଶାର ଜନଜୀବନକୁ, ଓଡ଼ିଆ ସଂସ୍କୃତିକୁ, ସାହିତ୍ୟକୁ ବହୁ ଭାବରେ ପ୍ରଭାବିତ କରିଆସିଛି। ଏହା ଓଡ଼ିଶାର ଏକ ନିଜସ୍ୱ କଳା। ସ୍କନ୍ଦ ପୁରାଣର ରେବାଖଣ୍ଡରେ ସତ୍ୟନାରାୟଣ ପୂଜାର ବିଶେଷ ବର୍ଣ୍ଣନା ଦେଖାଯାଏ। ପଞ୍ଚଦେବତା ଗୋଟିଏ ଆସ୍ଥାନରେ ସତ୍ୟନାରାୟଣ ପୂଜାରେ ପୂଜା ପାଆନ୍ତି। ଗଣେଶ, ନାରାୟଣ, ଶିବ, ଦୁର୍ଗା ଓ ସୂର୍ଯ୍ୟଙ୍କ ଭିତରେ ଭିନ୍ନତା ନଥାଏ। ପାଲା ଏକ ଏକକ ଅଭିନୟ ଯୁକ୍ତ ଅନୁଷ୍ଠାନ। ପାଲାର ମୁଖ୍ୟ ହେଲେ ଗାୟକ। ସେ ହାତରେ ଗିନି ଓ ଚାମର ଧରି ସଙ୍ଗୀତ ଗାନ କରନ୍ତି ଓ ସହଯୋଗୀ ପାଳିଆମାନେ ତାକୁ ଦୋହରାନ୍ତି ବା ପାଳି ଧରନ୍ତି। ପାଳି କରୁଥିବା ଯୋଗୁଁ ତାଙ୍କୁ ପାଳିଆ କୁହାଯାଏ। ବାୟକ ମୃଦଙ୍ଗ ବଜାଇ ଗାୟକଙ୍କୁ ସହଯୋଗ କରନ୍ତି। ଗାୟକ ଓ ବାୟକଙ୍କୁ ଛାଡ଼ି ଚାରିଜଣ ପାଳିଆ ଗୋଟିଏ ପାଲା ଦଳରେ ଥାଆନ୍ତି। ହିନ୍ଦୁ ମୁସଲମାନ ଏକତାର ପ୍ରତୀକ ହେଉଛି ସତ୍ୟନାରାୟଣ ବା ସତ୍ୟପୀରଙ୍କ ପାଲା। ଗାୟକଙ୍କ ଲକ୍ଷଣ ସମ୍ପର୍କରେ ଆମର ଶାସ୍ତ୍ର କହେ, ଶିକ୍ଷାକାର ନୁକାରଶ୍ଚ ରସିକୋ ରଞ୍ଜକୋସ୍ତଥା ଭାବଜ୍ଞଶ୍ଚେତି ଗୀତଜ୍ଞ ପଞ୍ଚଧା ଗାୟକ ଯୋଗୁ। ଗାୟକର ପଞ୍ଚଗୁଣ ହେଲା ଶିକ୍ଷାକାର, ଅନୁକାର, ରସିକ, ରଞ୍ଜକ ଏବଂ ଭାବଜ୍ଞ। ବହୁ ଗବେଷକ ପାଲାକଳା ସମ୍ପର୍କରେ ଗବେଷଣା କରିଛନ୍ତି। ଡକ୍ଟର ସନ୍ତୋଷ କୁମାର ମହାପାତ୍ର ତନ୍ମଧ୍ୟରୁ ଅନ୍ୟତମ। ତାଙ୍କ ଗବେଷଣା ସନ୍ଦର୍ଭ ଓଡ଼ିଶାର ଶାସ୍ତ୍ରୀୟ ନାଟକ ପାଲା ଓଡ଼ିଆ ସାହିତ୍ୟକୁ ଏକ ବଳିଷ୍ଠ ଅବଦାନ। ଆପଣମାନେ ଜାଣନ୍ତି, ଡକ୍ଟର କୃତିବାସ ନାୟକ ଜଣେ ଲବ୍ଧ ପ୍ରତିଷ୍ଠ ଗୀତିକବି ଓ ଶିଶୁ ସାହିତ୍ୟରେ ଜଣେ ସୁପରିଚିତ ଲେଖକ। ଅଧୁନା ଆକାଶବାଣୀର କେନ୍ଦ୍ର ନିର୍ଦ୍ଦେଶକ ପଦରୁ ଅବସର ଗ୍ରହଣ କରି ସାହିତ୍ୟ ସାଧନାରେ ନିମଗ୍ନ। ଆସନ୍ତୁ ଜାଣିବା ଓଡ଼ିଶାର ପାଲାକଳା ସମ୍ପର୍କରେ ଏକ ମନୋଜ୍ଞ କବିତା, ଯାହାକୁ ସମ୍ମାନନୀୟ ନାୟକ ମହୋଦୟ ରଚନା କରିଛନ୍ତି। ମୁଁ ଆପଣମାନଙ୍କ ପାଖରେ ବର୍ତ୍ତମାନ ତାହା ଉପସ୍ଥାପନ କରୁଛି। କବିତାର ଶୀର୍ଷକ ହେଲା ସଂସ୍କୃତି ରକ୍ଷକ ପାଲା ଗାୟକ। ଧନ୍ୟ ତୁମ ଜନ୍ମ, ଧନ୍ୟ ତୁମ କର୍ମ, ଧନ୍ୟ ହେ ପାଲା ଗାୟକ। ପୁରାଣ ଶାସ୍ତ୍ରକୁ ଶୁଣାଅ ଶ୍ରୋତାଙ୍କୁ, କେଡ଼େ ଆନନ୍ଦଦାୟକ। କବି ଭାବନାକୁ, ମନ କାମନାକୁ କଣ୍ଠେ କୁହ ନିଅ ନିଅ। ଅଜଣା କାହାଣୀ, ଧର୍ମ ନୀତି ବାଣୀ ଛାଣି ଛୁଣି ଆଣି ଦିଅ। ଧନ୍ୟ ଶ୍ରୀ ପାଳିଆ ବାୟକ ପାଳିଆ, ପଛରେ ପାଳି ଧରନ୍ତି। ଶ୍ରୋତାଙ୍କ ମନରେ, ହୃଦ ଗହନରେ ଅତି ଆନନ୍ଦ ଭରନ୍ତି। ନଟି ରସକୁ ପରସି ତୋଷକୁ, ତୁମ ପାଇଁ ବଞ୍ଚେ କବି। ବାରିଧି ବୁକୁରେ କି ପଦ୍ମ ଲକ୍ଷରେ ଫୁଟାଅ ପ୍ରକୃତି ଛବି। ସତ୍ୟ, ଧର୍ମ, ନ୍ୟାୟ, ପାପ ପୁଣ୍ୟ ଚୟ ଶିଖାଅ ଗୁରୁ ଭାବରେ। କି ଗ୍ରାମ ସହରୀ ବିଷାଦକୁ ହରି ଲୌହ ଚୁମ୍ବକ ଭାବରେ। ଶିଶୁ ମୁଖେ ହସ, ବୃଦ୍ଧ ମନେ ରସ ଦିଅ, ସଂସ୍କୃତିର ରକ୍ଷକ। ଅସ୍ମିତା ଓଡ଼ିଆ ଭାଷାଟି ବଢ଼ିଆ, ପ୍ରସାରେ ମୁଖ୍ୟ ନାୟକ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।